ସମୁଦ୍ରରେ ପ୍ରାଣ ଦେବ, ସମୁଦ୍ରରେ ପ୍ରାଣ ଦେଲାବେଳେ ତାର ରାସ୍ତା ଅବରୋଧ କରି ଠିଆ ହେଇଛନ୍ତି ପ୍ରଭୁ। କୁଆଡ଼େ ଯାଉଛ ଅଲୱାର ଅଲୱାର ସାଧୁ ବ୍ରାହ୍ମଣ ସାଧୁ କୁଆଡ଼େ ଯାଉଛ ପ୍ରଭୁ? ଇଏ କ'ଣ ଆପଣ କ'ଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ମୋର ରାସ୍ତା ଅବରୋଧ କରିଛନ୍ତି? ଶଙ୍ଖଚକ୍ର ଗଦା ପଦ୍ମ ଧରି ମୋର ରାସ୍ତା ଅବରୋଧ କରିଛନ୍ତି। ହଁ, ବର୍ତ୍ତମାନ ଦିଶୁଛି ଆମର ସେଇ ବିରହିଣୀ ଗୁଣ୍ଡିଚା ମନ୍ଦିର, ଏପଟେ ରଥ ତିରିଚି ଲାଗି ଯାଇଛନ୍ତି, ସେ ଏଇଟା ଶ୍ରୀମନ୍ଦିର କି? ତେଣୁ